ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର। ଏଇଠି ଆମ ଦାଣ୍ଡରେ ମା ମଙ୍ଗଳାଙ୍କ ପୂଜା ଚାଲିଛି। ଯେଉଁଠି ତିନି ଛକ ଥାଏ, ମା ମଙ୍ଗଳାଙ୍କ ପୂଜା ସେଇଠି କରାଯାଏ। ପୂଜା ସରିଲା ପରେ ଆମେ ଆସିଥିଲୁ ମା ଗ୍ରାମ ଦେବତୀ ଆମର ମା ଦୁଲାଦେଇଙ୍କ ପାଖକୁ। ଏଇଠି ମନ୍ଦିର ବେଢ଼ାରେ ଆଜି ଭୋଗ ଲାଗି କରାହେବ ଆମର। ସାନ୍ଭିର ବି ଯାଚଙ୍ଗା ଥିଲା। ଆଉ ଆମର ଏପଟେ ଚୈତ୍ର ମାସରେ ମା ମଙ୍ଗଳାଙ୍କ ପାଖରେ ବେଢ଼ାରେ ରୋଷେଇ କରିକି ଭୋଗ ଲାଗି କରାଯାଏ। ଏପଟେ ରୋଷେଇ ଚାଲିଛି। ଆଉ ଏପଟେ ସାନ୍ଭି କ'ଣ କରୁଛି ନା, ମାଆଙ୍କର ଘୋଡ଼ା ଉପରେ ବସିବାକୁ ଜିଦ୍ଦି କରୁଛି। ଏଇଠି ବୋଉ ତାକୁ କହୁଛି, ମାଆଙ୍କର ଛୁଆ ସିଏ, ମାଆର ବେବି, ତା ଉପରେ ବସିଲେ ମା ରାଗିବେ। ତ ଏମିତି ଆଈ ନାତୁଣୀ କଥା ହଉଥିଲେ। ଏପଟେ ରୋଷେଇ ବି ଚାଲିଥିଲା। ଦିଦି ଏପଟେ ରୋଷେଇ କରୁଛି। ସାନ୍ଭି ନା ଆମର ଠାକୁରଙ୍କ ପାଖକୁ ଆସିଲେ ବହୁତ ଖୁସି ହୁଏ, ତାକୁ ବହୁତ ବଢ଼ିଆ ଲାଗେ। ଏଠି ଦେଖୁନାହାନ୍ତି କେମିତି ନାଚୁଛି ସେ ମାଆଙ୍କ ଆଗରେ। ଏପଟେ ରୋଷେଇ ସରିଯାଇଥିଲା। ଆମର ଆଜି ହେଇଥିଲା ଅରୁଆ ଭାତ, ଡାଲମା, ଖଟା। ଆଉ ବୋଉ ଗୋଟେ କାନିକା କରିଥିଲା ମାଆଙ୍କ ପାଇଁ, ଯୋଉଟା ଘିଅ ଆଉ ନଡ଼ିଆ ପଡ଼ିକି ହେଇଥିଲା। ମାଆଙ୍କ ପାଖେ ଭୋଗ ଲାଗି କରିସାରିଲା ପରେ ଆମେ ସମସ୍ତେ ଘରକୁ ଆସି ଖାଇଥିଲୁ। ଏଇଠି ବଣ୍ଟି ସାର୍ ଆମର ଖାଉଛନ୍ତି ଅରୁଆ ଭାତ ଡାଲମା ସହିତ ସେଉ। ୱାଟ୍ ଏ କମ୍ବିନେସନ୍ ଖାଇବାର! ପୁଣି ନଟିଆ ଦେଖିଲେ। ତାପରେ ମୋର ଆସିଯାଇଥିଲା ଏଠି ପାର୍ସଲ। ମୁଁ ରେନିରୁ ମଗେଇଥିଲି ଲିପଷ୍ଟିକ୍ ସହିତ କାଜଲ, ତା ସହିତ ଗୋଟେ ଫ୍ରି ଦେଇଥିଲା ମୋତେ ପରଫ୍ୟୁମ୍। ଇଏ ଆମର କୁଣିଆ ମାମୁଁ 4ଟା ବେଳେ ପଳେଇ ଆସିଛନ୍ତି। ଦେଖନ୍ତୁ କେତେ କୁଣିଆ ମାମୁଁ ସବୁ ଆସିଛନ୍ତି। ଏଠି ମୋତେ ବୋଉ କହିଥିଲେ ମନ୍ଦାର ଗଛକୁ ଜଗିବୁ, ବଟ୍ ସେ ତ ବାଡ଼ି ପାଖରେ ହିଁ ସେ ବଇଛି, କ'ଣ କରା